जय जगन्नाथ आसतु आज आउ गोटे ब्लॉग वीडियो करवा। आज आम देखा केमी चांगू नाट होम आज चांगू नाच देखापी जाऊँ। देखु ये पद्मिनी पद्मिनी आउ नवकुश समस्ते आज जाऊँ चांगू नाच केमी अच्छे देखा उपभोग करवा। आपण मानक भी देखी आपण मान टिके अपेक्षा करंतु। बिंदा गाँव आउ किसी समय पर दल आसी ना चांगू नाच है बर्तमान देखो पद्मिनी झुनु आम त्रिवेणी स्वीटी बाबू एपटे बस माँ समस्ते आज बाथोड़ी संस्कृतिर ये हूँ वार्षिक उत्सव। ये हूँ बिंदा गाँव देखु केमती मेढ़ तैयारी आमर चांगू नाच आरंभ हम दल आसिले आम चांगू नाच देखा। यहाँ हूँ मेढ़ देखु ये हूँ बड़ाशाला ये आम चांगू नाच ये देखु केमी आमर दल आसीगले आम देखा केमी चांगू नाट हो। ये आमर बंदापणा कर माँ भौणी मैंने ये बंदापणा कर सारी से पाछुटी ने मेढ़ पाखक तापर से पूजा पाठ करेंगे कि जुआर हे आम ठाकुराणी पाखे बड़ाणी पाखे देखो कमी जुआरी हेले तापर से चांगू नाच करेंगे आम देखा। बर्तमान से जुआर होगी जाऊँगी रेडी हो। ये देखु आम बड़ामणि ठाकुर ये आमर पूजा होपर सामने आमर चांगू नाच हो। पूजक दिज बसी एपटे आमर चांगू नाच हो देखा केमी देखो केते लोक बस चार साइड देखुं चांगू लगी देखा आउ कौन होपर आपण मानक जनइबी देखिए आउ कौन केमी कमेंट करी कहे ना मुझे जानीपरि आपण मैंने सब कमेंट करेंगे। बहुत लोग देखुं मुझे मो कैमेरा लेंस जी बाट पाइला
ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଉ ଆପଣ କେଉଁ ଗାଁର ଟିକେ କୁହନ୍ତୁ ଆଉ କ'ଣ କରୁଛନ୍ତି ଟିକେ କୁହନ୍ତୁ। ମୋ ନାଁ ହେଉଛି ରଣାଧର ନାୟକ। ମୁଁ ଗୁରୁଣ୍ଡା ଗ୍ରାମର ଆଉ ବାଥୁରୀ ସଂସ୍କୃତିର ଜଣେ ମେମ୍ବର। ଏଇ ଗାଁରେ କେତେ ଦିନ ହେଲାଣି ଯାତ୍ରା କରୁଛନ୍ତି ଆଉ କେଉଁ ଗାଁରୁ ଦଳ ଆସିଛି ଟିକେ କହିବେ। ଆମ ବହୁତ ଦିନ 10 ବର୍ଷ କଣ୍ଟିନ୍ୟୁ କରୁଥିଲା, ତାର ମଝିରେ ଡିସକଣ୍ଟିନ୍ୟୁ ହୋଇଯାଇଥିଲା। 23 ମସିହାରୁ ପୁଣି ଆଉ ଥରେ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ 5ଟା 6ଟା ଦଳ ଆସନ୍ତି। ଏ ବର୍ଷ 5ଟା ଦଳ ଆସିଛନ୍ତି। ସେଥିମଧ୍ୟରୁ ବରଗଡ଼ା ଆସିଛି, ମାଟିଆଗୁନି ଆସିଛି, ଚଣ୍ଡ ଆସିଛି, ବରପଶୀ ଆସିଛି, ଆଉ ଏରକମ 5ଟା ଦଳ ଆସିଛି। କେଉଁ ଗାଁରୁ ଆସନ୍ତି ଏଇ ଯାତ୍ରା ଦେଖିବା ପାଇଁ ଲୋକ? ପାଖରୁ ଯାତ୍ରା ଆସନ୍ତି ମଙ୍ଗଳପୁର, ବେଦନାପତି, ଘଣ୍ଟାପୁର, ଆଉ ଗଣିଆବରି, ପିଙ୍ଗୁ। ଏ ବର୍ଷ କିନ୍ତୁ ଏକା ସାଙ୍ଗରେ ଗଣିଆବରିରେ ହେଉଛି, ଉତ୍ତରପଶ୍ଚିମରେ ହେଉଛି, ତେଣୁ ଏତେ ଲୋକ ହେଉନି। ପ୍ରତ୍ୟେକ ଗାଁରେ ହେଉଥିବା ବର୍ଷ ଏକା ସମୟରେ, ତେଣୁ ଏତେ ଲୋକ ଗେଲେରିଂ ନାହିଁ। এই ଦେଖନ୍ତୁ କେମିତି ଚାଙ୍ଗୁ ତିଆରି ହୁଏ। ଦେଖନ୍ତୁ ଇଏ ହେଉଛି ଆମର ଛେଳି ଛାଲ କିମ୍ବା ଖାସି ଛାଲ, ସେଇ କିନ୍ତୁ ବୁଢ଼ୀ ଛେଳି ଛାଲରେ ହୁଏ କୁହନ୍ତି। ଇଏ ଦେଖନ୍ତୁ କେମିତି କିଳା ମାରା ହେଇଛି। ଏ ଦେଖନ୍ତୁ ଏପଟେ କିଳା ଲମ୍ବା ଲମ୍ବା କିଳା ମରା ହେଇଛି, ବାଉଁଶ କିଳା। ଏ କାଠରେ ଗୋଟିଏ ଗୁଲେଇ କରାହେଇଛି। ସେ ଅଜୁନ କାଠ କିମ୍ବା ଯେଉଁ କାଠରେ ଗୁଲେଇ ହେଇପାରିବ ସେଇ କାଠରେ ତିଆରିକି ସେ କରିଛନ୍ତି। ଇଏ ଦେଖନ୍ତୁ ଚାଙ୍ଗୁ ନାଟ କେମିତି ହେଉଛି। ଆଉ ଏପଟେ ଆମର ଚାଙ୍ଗୁ ନାଟ ଚାଲିଛି। ସେପଟେ ଦେଖନ୍ତୁ ଆମେ ଦେଖୁଥିବା କେମିତି ନାଚ। ଇଏ ଦେଖନ୍ତୁ ଏଇ ଚାଙ୍ଗୁ ଗୁଡ଼ା ଯେହେତୁ କିଛି ସମୟ ବାଜିଲା ପରେ ନରମ ହେଇଯାଏ, ତାକୁ ସେଙ୍କିକି ଟାଣ କରାହେଉଛି। ଏପଟେ ଭାଇ ଜଣେ ଆମର ସେଙ୍କିକି ଟାଣ କରୁଛନ୍ତି ନିଆଁରେ, କିନ୍ତୁ ଗରମ ଦିନ ଯେହେତୁ ତଥାପି ନରମ ହେଇଯାଉଛି ବାଜିଲା ବେଳକୁ। ଏ ନାଚୁଛନ୍ତି ଭାଇ ଆଉ ଭଉଣୀମାନେ। ମୁଁ ଯେତିକି ଜାଣିଛି, ମୁଁ ଏଇ ଚାଙ୍ଗୁ ନାଚ ବିଷୟରେ ମୁଁ ଯେତିକି ବୁଝିଲି ଜାଣିଲି, ମୁଁ ସେତିକି କରିବି। ଆଉ ଅଧିକା ତ ମୁଁ କିଛି ଜାଣିନାହିଁ। ଆଉ ଆପଣମାନଙ୍କୁ ମୁଁ ଅଧିକ କିଛି ଦେଖାଇ ପାରିଲି ନାହିଁ। ଆଉ ଯେତିକି ବୁଝିଲି ଆଉ ଜାଣିଲି, ମୁଁ ସେତିକି ଆପଣମାନଙ୍କୁ ଦେଖାଇଲି। ଯଦି ମୋର କିଛି ଭୁଲ ଥାଏ, ଠିକ୍ ଥାଏ, କମେଣ୍ଟ କରିବେ ଏବଂ ଲାଇକ୍, ସେୟାର ଆଉ
ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଖରୁ ମୁଁ ଆଜି ବିଦାୟ ନେଉଛି। ନମସ୍କାର।